ଚାଲୁ କରିବା ବୋଲେ ଏଇଠି ବି ଡେବିଟ୍ କାର୍ଡ ପ୍ରସ୍ତୁତ କରିବା। ହଁ ଆମର ଗାଧୁଆ ଘର ମାନଙ୍କୁ ଯେତେ କିଚେନ୍ର ବାହାରୁଥିବା ସବୁ ଆମେ ଖାତରେ ଡାଲି ଦେବା ଆଉ ଇନୁ ସେ ଆମର ଜିଆ ଛାଡ଼ି ଦେବା ଜୈବିକ ଖତ ହେଇଯିବା। ଏଇଟା କେତେ ଦିନ ପ୍ରସ୍ତୁତ ହେସି ବେଟା ଜୈବିକ ଖତ? ଜୈବିକ ଖତ କେତେ ଦିନ ପ୍ରସ୍ତୁତ ହେସି? 45 ଦିନ। ହଁ ଆମର ଯେତେ ବାହାରୁଥିବା ସବୁ ସେ ଆମର ଗାଧୁଆ ଘରୁ ବାହାରୁଥିବା ସାବୁନ ପେନ୍ ଡିଟରଜେଣ୍ଟ ପାଣି ଓ ସାମ୍ପୁ ପାଣି ସବୁ ଏଇନୁ ସୋଫିଟ୍ରେ ଡାଲି ଦେମା। ଇନୁ ସେ ଆମର ଭାସମାନ ଦ୍ରବ୍ୟ ମାନେ ସବୁ ଛାଣି ହେଇଯିବା ଇନୁ ଆଉ କହିଲା ସେ ଲବଣ କିଛି ନେଇଯିବା ବୋଲେ ଛାଣି ହେଇଥିବାଟା ସବୁ ଆମେ ଏକ ନମ୍ବର ଡାକିକି ନେମା ଧର ଇନୁ ଦୁଇ ନମ୍ବର ଡାକିନୁ ଚୁନ ବ୍ଲିଚିଂ ପାଉଡର ମିଶେଇକିରି ସଫା କରିଦେମା। ସଫା କରି ବାବି ବିରା।